ସୋ ଗୋଟେ ଜିନିଷ ମୁଁ ନୋଟିସ୍ କଲି ଆର୍ଗସ୍ ହେଲ୍ଥ କନେକ୍ଟ, ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ସ, ଇଟ୍ ଇଜ୍ ଅ ଭେରି ଗୁଡ୍ ଏଣ୍ଡେଭର୍ ଆଣ୍ଡ ୱି ଆର୍ ହ୍ୟାପି ଯେ ମିଡ଼ିଆ ହେଲ୍ଥ ସେକ୍ଟରକୁ ବି ଧରିଛି ଆଜ୍ ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ଟର, ସ୍ପେଶାଲି କୋଭିଡ୍ ପରେ ଆଉ ମିଡ଼ିଆର ହେଲ୍ଥ ସେକ୍ଟରର ସପୋର୍ଟ ବହୁତ ଦରକାର, ହେଲ୍ଥ ସେକ୍ଟର ଯଦି ଆଗକୁ ଯିବାର ଅଛି ତ। ତୋ ସେଇ ବାବଦରେ ଓଡ଼ିଶା ହେଲ୍ଥ କନେକ୍ଟ ରେ ମୁଁ ଯେଉଁ ଟପିକ୍ସ ଗୁଡ଼ା ଆଜି ଦେଖିଲି, ଦୋ ଆର୍ ଭେରି ରେଲେଭେଣ୍ଟ ଟପିକ୍ସ ଯେଉଁଗୁଡ଼ାକ ମାନେ କେମିତି ଓଡ଼ିଶାକୁ ହେଲ୍ଥ କେୟାର ଟୁରିଷ୍ଟ ଡେଷ୍ଟିନେସନ୍ କରିପାରିବା, କେମିତି ଆମେ ନନ୍ ଆଲୋପାଥିକ୍ ବଟ୍ ଆୟୁର୍ବେଦିକ ନ୍ୟାଚୁରୋପାଥି ଏଇ ହେଲ୍ଥ ଗୁଡ଼ାକୁ ବଢ଼େଇକି ତାକୁ ଗୋଟେ ଡେଷ୍ଟିନେସନ୍ କରିପାରିବା, କେମିତି ଆଲାଇଡ୍ ମେଡ଼ିକାଲ ସର୍ଭିସେସ୍କୁ ବି ବଢ଼େଇବା। ଖାଲି ଟ୍ରେଡିସନାଲ ଲୋକ ହେଉଛନ୍ତି ଡାକ୍ତର ନର୍ସ, କିନ୍ତୁ ହସ୍ପିଟାଲ ଗୋଟେ ଚାଲିବା ପାଇଁ, ହେଲ୍ଥ ସର୍ଭିସେସ୍ ପ୍ରୋଭାଇଡ଼ କରିବା ପାଇଁ କେତେ ଗୁଡ଼େ ପ୍ରୋଫେସନ୍ ରହିଛି, ତାକୁ ପ୍ରମୋଟ୍ କେମିତି କରିବା। ସେ ଯେଉଁ ଟପିକ୍ସ ଗୁଡ଼ାକ ଚୁଜ୍ କରାହେଇଛି ଆଜି ପାଇଁ, ଦିସ୍ ଆର୍ ଭେରି ରେଲେଭେଣ୍ଟ ଆଣ୍ଡ ଭେରି ଗୁଡ୍ ଟପିକ୍ସ। ଏଇଟା ଖାଲି ଦେଖାଉଛି ଯେ ଆର୍ଗସ୍ ହ୍ୟାଜ୍ ଅଣ୍ଡରଷ୍ଟୁଡ଼୍ କ'ଣ ଚାଲିଛି, ଆଉ ସେଇଟାକୁ ଧରିକି ସେମାନେ ଏଟାକୁ ଆଉ ଟିକିଏ ବଢ଼େଇବାକୁ ଚାହୁଁଛନ୍ତି। ଆଉ ଯେତେ ଆମେ କଥା ହେଇପାରିବା ସେତେ ଆମେ ଏଇ ପଲିସି ମେକିଂକୁ ଇନଫ୍ଲୁଏନ୍ସ କରିପାରିବା, ସେତେ ଆମେ ଲୋକମାନଙ୍କୁ ହେଲ୍ଥ ସେକ୍ଟର ଜାଣିପାରିବା ଫର୍ ଦେର୍ କରିୟର, ଫର୍ ଦେର୍ ଟ୍ରିଟମେଣ୍ଟ, ଫର୍ ଦେର୍ ଟୁରିଜମ୍, ଏଭ୍ରିଥିଙ୍ଗ। ସୋ ଇଟ୍ସ ଭେରି ୱେଲ୍ ଡନ୍, ଥ୍ୟାଙ୍କ ୟୁ ଭେରି ମଚ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।